ଇତିହାସରେ ପ୍ରଥମ କେବଳ ଔଷଧରେ ଭଲ ହେବ କ୍ୟାନ୍ସର, ଦେଖାଇବନି ପାର୍ଶ୍ୱ ପ୍ରତିକ୍ରିୟା, ସମ୍ପୂର୍ଣ୍ଣ ସୁସ୍ଥ ହେବେ ରୋଗୀ। କର୍କଟ ରୋଗ ବା କ୍ୟାନ୍ସର, ଏହି ରୋଗ ନାଁ ଶୁଣିଲେ ହିଁ ସମସ୍ତଙ୍କ ମନରେ ଛନକା ପଶିଯାଏ। ଏହାକୁ ଭଲ କରିବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ହେଲେ କାଁ ଭାଁ କେହି ବଞ୍ଚୁଥିବା ବେଳେ ଅନେକଙ୍କର ମୃତ୍ୟୁ ହୋଇଥାଏ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 18 ଜଣ ମଳାଶୟ କର୍କଟ ରୋଗୀ କେବଳ ଔଷଧ ଖାଇ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି। ଏକ ନୂତନ ଔଷଧର ପରୀକ୍ଷଣ ସମୟରେ 6 ମାସରେ ହିଁ ସମସ୍ତ 18 ରୋଗୀ ସୁସ୍ଥ ହୋଇଛନ୍ତି, ଯାହା ଇତିହାସରେ ପ୍ରଥମ। କୌଣସି ଔଷଧ ବଜାରକୁ ଯିବା ପୂର୍ବରୁ ତା'ର କ୍ଲିନିକାଲ ଟ୍ରାଏଲ କରାଯାଇଥାଏ। ଦୋସ୍ତର୍ଲିମାବ୍ ନାମକ ଏହି ଔଷଧର ପରୀକ୍ଷା ପାଇଁ 18 ଜଣ କୋଲନ୍ କର୍କଟ ରୋଗୀଙ୍କୁ ନିଆଯାଇଥିଲା। ସେମାନଙ୍କୁ 6 ମାସ ଏହି ଔଷଧ ଦେବା ପରେ ଦେଖାଗଲା ସମସ୍ତଙ୍କର ଟ୍ୟୁମର ଭଲ ହୋଇଯାଇଛି। ଦୋସ୍ତର୍ଲିମାବ୍ ହେଉଛି ଏକ ଔଷଧ ଯେଉଁଥିରେ ବିଜ୍ଞାନଗାରରେ ପ୍ରସ୍ତୁତ ଅଣୁ ରହିଛି। ଏହି ଅଣୁ ମଣିଷ ଶରୀରରେ ଆଣ୍ଟିବଡ଼ିର ବିକଳ୍ପ ଭାବେ କାମ କରେ। ପରୀକ୍ଷଣ ପାଇଁ ଚିହ୍ନିତ 18 ରୋଗୀଙ୍କୁ 6 ମାସ ଧରି ଏହି ଔଷଧ ଦିଆଯିବା ପରେ ଏଣ୍ଡୋସ୍କୋପି, ପିଇଟି ସ୍କାନ୍ ବା MRI ସ୍କାନ୍ ଆଦି କରାଯାଇଥିଲା। ହେଲେ ସୌଭାଗ୍ୟ, ଯେତେ ପ୍ରକାର ପରୀକ୍ଷା କଲେ ବି କୌଣସି ରୋଗୀଙ୍କଠାରେ କର୍କଟର ଚିହ୍ନ ବର୍ଣ୍ଣ ନଥିଲା, ଅର୍ଥାତ୍ 18 ଜଣ ଯାକ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି। କର୍କଟ ରୋଗ ଇତିହାସରେ ଏହା ପ୍ରଥମ ଘଟଣା ବୋଲି ନ୍ୟୁୟର୍କର ମେମୋରିଆଲ ସ୍ଲୋନ୍ କ୍ୟାଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜେ କହିଛନ୍ତି। ଏହି ଔଷଧ ଯୋଗୁଁ କାହାରିଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବି ଦେଖିବାକୁ ମିଳିନାହିଁ। ତେବେ କର୍କଟ ଗବେଷକମାନେ କହିଛନ୍ତି ସମସ୍ତଙ୍କୁ ଉକ୍ତ ଔଷଧ ସୁଫଳ ଦେଉଛି କି ନାହିଁ, ସେଥିପାଇଁ ଅଧିକ ରୋଗୀଙ୍କଠାରେ ଏହାର ପରୀକ୍ଷା କରାଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।